ଓଡ଼ିଆ ଇଣ୍ଡଷ୍ଟ୍ରିର ମନୋଜ ମିଶ୍ର ଭାବୁଛନ୍ତି ଯେ ସିଏ ସର୍ବଶ୍ରେଷ୍ଠ କଳାକାର, ତାଙ୍କଠାରୁ ବଳି ଆଉ କେହି କଳାକାର ନାହାନ୍ତି। ଇଣ୍ଡଷ୍ଟ୍ରିର ଗୋଟେ ଝିଅଟେ ବର୍ତ୍ତମାନ ପାଇଁ ବାଇଟ୍ ଦେଇଛି, ସେ ବାଇଟ୍ କାହିଁକି ଆପଣ ଅଣଦେଖା କରୁଛନ୍ତି? ଆଉ ଯେକୌଣସି ଆର୍ଟିଷ୍ଟ ବର୍ତ୍ତମାନ ପାଇଁ ବାଇଟ୍ ଦେଉଛନ୍ତି, ଆପଣ ସାମ୍ନାକୁ ବାହାରି ଆସୁଛନ୍ତି, ତାହେଲେ ସେ ଝିଅର ବାଇଟ୍ କାହିଁ ଆପଣ ଆଖିକି ଦେଖାଯାଉ ନାହିଁ? ଓଡ଼ିଶାକୁ ବିବାହ କରୁଥିବା ମନୋଜ ମିଶ୍ର, ହାଏ ହାଏ! ଓଡ଼ିଶାକୁ ବିବାହ କରୁଥିବା ମନୋଜ ମିଶ୍ର, ହାଏ ହାଏ! ଓଡ଼ିଶାକୁ ବିବାହ କରୁଥିବା ମନୋଜ ମିଶ୍ର, ହାଏ ହାଏ! ଓଡ଼ିଶାକୁ ଭାଗ ଭାଗ କରୁଥିବା ମନୋଜ ମିଶ୍ର, ହାଏ ହାଏ! ହାଏ ହାଏ! ମନୋଜ ମିଶ୍ର ବୟକଟ, ମନୋଜ ମିଶ୍ର ବୟକଟ! ଓଡ଼ିଶାକୁ ଭାଗ ଭାଗ କରୁଥିବା ମନୋଜ ମିଶ୍ର, ହାଏ ହାଏ! ମନୋଜ ମିଶ୍ର, ହାଏ ହାଏ! ମନୋଜ ମିଶ୍ର, ହାଏ ହାଏ! ମନୋଜ ମିଶ୍ର ବୟକଟ, ମନୋଜ ମିଶ୍ର ବୟକଟ! ନମସ୍କାର, ଜୟ ଜଗନ୍ନାଥ। ମନୋଜ ମିଶ୍ର କହୁଛନ୍ତି କି ମୁଁ ଗୋଟେ ବଡ଼ ଆର୍ଟିଷ୍ଟ, ଯେଉଁଟାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଇ କିଛି ଦିନ ମୁଁ ଦେଖୁଛି, ଦୁଇ ତିନି ଦିନ ହେଲା ତଳକୁ ପକେଇ ଯାଉଛନ୍ତି, ଯେଉଁଟାକି ୟୁଟ୍ୟୁବ୍ ଆଉ ନ୍ୟୁଜ୍ ମାଧ୍ୟମରେ। ଆଜ୍ଞା, ଆପଣ ଭଲସେ କହୁଛନ୍ତି, କିନ୍ତୁ ପଛରେ ସମ୍ବଲପୁରରେ ଲୋକ ଲଗେଇକି ମାଲ୍ୟଗିରି ଆଉ ରାମ ପୋଷ୍ଟର ଗେମ୍ ଚିରା ହେଉଛି, ଇଏ କ'ଣ ଭାଇ? ଯେଉଁଟାକି ଆପଣ କହୁଛନ୍ତି ମୁଁ ଗୋଟେ କରୁଛି, କ'ଣ ମାଇଣ୍ଡ ଗେମ୍? ମାଇଣ୍ଡ ଗେମ୍ଟା ତ ଦେଖିଲୁ, ସେଇଟା ଯେଉଁ କେଉଁଟା କ'ଣ, ସେଇଟା କ୍ରାଇମ୍ ପେନ୍ CID ବରଂ କେତେ ଭଲ ଅଛି। ମାଇଣ୍ଡ ଗେମ୍ଟା ଆମେ ଜାଣିଲୁ ଯେ ୟୁଟ୍ୟୁବ୍ ମାଧ୍ୟମରେ ନ୍ୟୁଜ୍ ମାଧ୍ୟମରେ ଯେଉଁ ପିଲାଙ୍କୁ ମାଇଣ୍ଡ ଦ୍ୱାରା ଆଗରେ ନ୍ୟୁଜ୍ ଆଗରେ ଭଲ ପଛରେ ଖଳନାୟକ ଭଳିଆ ଯେଉଁ ପୋଷ୍ଟର ଚିରଲା, ସେଇ ଗୋଟାକି ଦେଖିକି ଆମେ ଜାଣିଲୁ ମାଇଣ୍ଡ ଗେମ୍ଟାର ମାନେ ଏଇଆ। ଭାଇ, ଓଡ଼ିଆ ମାଟି ଆମ ଓଡ଼ିଶା, ଓଡ଼ିଆକୁ ଦିବାହ କରନି ଭାଇ। ଯେଉଁଠୁ ଆମେ ଅ ଶିଖିଛେ ସେଇଟା ଭାଇ ଆମ ଓଡ଼ିଆ, ଆମେ ଓଡ଼ିଆ ହିଁ ଓଡ଼ିଆ ସବୁବେଳେ ପାଇଁ ଓଡ଼ିଆ ରହିବା, ଦିବାହ କରିବାନି। ଆଉ ଗୋଟେ କଥା ରହିଲା, ଯେଉଁ ହଲ୍କୁ ବନ୍ଦ କରିଦେଲା ଭାଇ, କହିଲେ ଗୋଟେ ଖଲା କଥା, ଯାହା ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ତ ବୁଡ଼ି ଯାଇଥିଲା କରୋନା ପୂର୍ବରୁ, ଯାହା ଏବେ ଧନ୍ୟବାଦ ଦେବି ସେଇ ଡାଇରେକ୍ଟରମାନଙ୍କୁ, ସେ ପ୍ରଡ୍ୟୁସରମାନଙ୍କୁ, ସେ ଆକ୍ଟରମାନଙ୍କୁ, ଯେଉଁଟାକି ଭଲ ଭଲ ସିନେମା ଆଣିଛନ୍ତି ଦୁର୍ଗା ପୂଜା ପାଇଁ, କିନ୍ତୁ ଆପଣ କ'ଣ କଲେ? ହଲ୍କୁ ମାନେ ବନ୍ଦ କରିଦେଲେ, ଫିଲ୍ମ ଚାଲିବନି। ଗୋଟେ କଥା କହିବି, ଯେଉଁ ହଲ୍ରେ ବନ୍ଦ କରିଛନ୍ତି ସେଇ ହଲ୍ରେ ଯଦି ସେଇ ମାନେ ସମ୍ବଲପୁର ଏରିଆରେ ଯଦି ଆଉ ଦୁଇ ତିନିଟା ଫିଲ୍ମ ବ୍ୟାନ୍ କରିଦେବେ, ସେ ହଲ୍ ଗୁଡ଼ା କ'ଣ ହେବ ଜାଣିଛନ୍ତି? ମାର୍କେଟ କମ୍ପ୍ଲେକ୍ସ ହେଇଯିବ ଭାଇ, ଆଉ ଫିଲ୍ମ ଚାଲିବନି। ତୁମ ଭଳିଆ ଲୋକ ଯଦି ଏମିତି ହଲ୍ ବନ୍ଦ କରିବେ ନା, ହଲ୍ ଗୁଡ଼ା ସବୁ ମାର୍କେଟ କମ୍ପ୍ଲେକ୍ସ ହେଇଯିବ। ତେଣୁକରି ହଲ୍ ବନ୍ଦ ନକରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଉପରକୁ ଉଠିବ ସେଇଭଳି ଚିନ୍ତା କରନ୍ତୁ। ଗୋଟେ ଆକ୍ଟର ଆକ୍ଟର ହିସାବରେ ରହିବା, ଗୋଟେ ଖଳନାୟକ ଭଳିଆ ନୁହଁ। ମନୋଜ ଭାଇ, ଗୋଟେ କଥା ମାନ, ଯାହା ହେଇଛି ସେଇଟାକୁ ଟିକେ ଆସିକି ସମସ୍ତଙ୍କ ଆଗରେ ହାତ ଯୋଡ଼ି କହିକି ଆମେ ଖୁସି ହେଇଯିବୁ, କିନ୍ତୁ ତୁମ ଭଳି ଯେଉଁ ତୁମେ ଯେଉଁ ଏ ଯେଉଁ ପରଦାରେ ଖଳନାୟକ, ବ୍ୟାକ୍ ସାଇଡ଼୍ରେ ଯେଉଁ ଖଳନାୟକ ଭଳିଆ ଖେଳୁଛ, ଏଇଟା ଆମକୁ ଭଲ ଲାଗୁନି। ଏମିତିରେ ଯେମିତି ମାଲ୍ୟଗିରି ପୋଷ୍ଟରକୁ ଆଉ ରାମ ପୋଷ୍ଟରକୁ ଯେମିତି ଚିରିଛନ୍ତି, ସେମିତି ଆମେ ବି ତୁମ ପୋଷ୍ଟରକୁ ଯେମିତି ଆଜି ନିଆଁ ଦଳେଇ ଜାଳିକି ଗୋଟେ ଦଳି ଦେଇଛୁ, ସାମ୍ନାରେ ପଡ଼ିଲେ ଦର୍ଶକ ଯେତେବେଳେ ମୁଣ୍ଡ ବିଗିଡ଼ି ଯିବ ସେ ହିଁ କରିଦେବେ। ତେଣୁକରି ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ପିଲା ଆମେ, ଓଡ଼ିଆ ଛୁଆ ଆମେ, ଓଡ଼ିଆକୁ ବଞ୍ଚିବା ପାଇଁ ଚେଷ୍ଟା କର, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ନିଅ। ମନୋଜ ମିଶ୍ର, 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 ମନୋଜ ମିଶ୍ର। ଆମର ଓଡ଼ିଶାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ପାଇଁ ଯେତିକି ଆଗକୁ ଯାଉଛି, ମନୋଜ ମିଶ୍ର ବୋଲି ଗୋଟେ କଳାକାର ସିଏ ତାକୁ ସେତିକି ପଛକୁ ଟାଣୁଛି। ଆମର ଆରାଧ୍ୟ ଦେବତା ହେଉଛି ପ୍ରଭୁ ଜଗନ୍ନାଥ, ସେ ଜଗନ୍ନାଥଙ୍କୁ ଡରିକିରି ସିଏ ତାର ଭୁଲକୁ ସ୍ୱୀକାର କରୁନାହିଁ। ସେ ଓଡ଼ିଆ ଫିଲ୍ମ ଆମର 3 ରିଲିଜ୍ ହେଇଛି, ଯାହାକି ସିଏ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ରୂପେ ତାକୁ ରୋକିବାକୁ ଚେଷ୍ଟା କରୁଛି। ମୁଁ ସମସ୍ତେ ଯେଉଁ କଳାକାର ଭାଇମାନେ ଅଛନ୍ତି ଆଉ ଓଡ଼ିଶାବାସୀମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ତାର ବିରୋଧ କରନ୍ତୁ। ଆଉ ସିଏ ଏଭଳି ଘୂର୍ଣ୍ଣନୀୟ ଯେଉଁ କାଣ୍ଡ କରୁଛି, ତାକୁ ଟିକିଏ ଲଜ୍ଜାଶରମ ଲାଗିବା ଦରକାର ଯେ ସିଏ ଏଭଳିଆ ଛୋଟ କାମ କରୁଛି, ଯେଉଁଟାକି ଗୋଟେ କଳାକାର ପାଇଁ ଶୋଭା ପାଉନି। ସେ କଳାକୁ ବଞ୍ଚାଇବା ପାଇଁ ଯେଉଁ ଉଦ୍ୟମ କରୁଥିଲେ ଆମେ ଭାବୁଥିଲୁ, ସେ କଳାକୁ ବୁଡ଼େଇବାକୁ ଉଦ୍ୟମ କରୁଛନ୍ତି। ମନୋଜ ମିଶ୍ର ପାଇଁ ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ଗୋଟେ କଳଙ୍କ। ମନୋଜ ମିଶ୍ର, ମନୋଜ ମିଶ୍ର, ଓଡ଼ିଆ ଇଣ୍ଡଷ୍ଟ୍ରିର ମନୋଜ ମିଶ୍ର ଭାବୁଛନ୍ତି ଯେ ସିଏ ସର୍ବଶ୍ରେଷ୍ଠ କଳାକାର, ତାଙ୍କଠାରୁ ବଳି ଆଉ କେହି କଳାକାର ନାହାନ୍ତି। ଯଦି ଆପଣ ଜଣେ ସର୍ବଶ୍ରେଷ୍ଠ କଳାକାର, ତାହେଲେ ଗୋଟେ ମୁଁ କାଲି ୟୁଟ୍ୟୁବ୍ରେ ଆଉ ନ୍ୟୁଜ୍ରେ ଦେଖୁଥିଲି, ଗୋଟେ ଇଣ୍ଡଷ୍ଟ୍ରିର ଗୋଟେ ଝିଅଟେ ବର୍ତ୍ତମାନ ପାଇଁ ବାଇଟ୍ ଦେଇଛି, ସେ ବାଇଟ୍ କାହିଁକି ଆପଣ ଅଣଦେଖା କରୁଛନ୍ତି? ଆଉ ଯେକୌଣସି ଆର୍ଟିଷ୍ଟ ବର୍ତ୍ତମାନ ପାଇଁ ବାଇଟ୍ ଦେଉଛନ୍ତି, ଆପଣ ସାମ୍ନାକୁ ବାହାରି ଆସୁଛନ୍ତି, ତାହେଲେ ସେ ଝିଅର ବାଇଟ୍ କାହିଁ ଆପଣ ଆଖିକି ଦେଖାଯାଉ ନାହିଁ?
କ'ଣ ମାନେ ଅଭିଯୋଗ ରହିଛି ଯେ ସେ ଝିଅର ଯାହା ଯାହା ମୁଁ ନ୍ୟୁଜ୍ରେ ଦେଖିଥିଲି ଯେ ସେ ଝିଅ ଅଭିଯୋଗ କରିଛି ଯେ ତମ ସ୍ତ୍ରୀ ନଥିଲା ବେଳେ ସିଏ ମୋତେ ତାଙ୍କ ବେଡ୍ରୁମ୍କୁ ଡାକନ୍ତି। ଯଦି ଏକଥା ମିଥ୍ୟା ତାହେଲେ ଆପଣ ସାମ୍ନାକୁ ଆସନ୍ତୁ, ମିଡ଼ିଆ ସାମ୍ନାରେ ବାଇଟ୍ ଦିଅନ୍ତୁ, କୁହନ୍ତୁ ଯେ ସମ୍ପୂର୍ଣ୍ଣ ରୂପେ ଏହା ମିଛ ବୋଲି। ମନୋଜ ମିଶ୍ର ସଦାବେଳେ କହୁଛନ୍ତି କି ମୁଁ ଗୋଟେ ବଡ଼ ଆର୍ଟିଷ୍ଟ। ଆପଣ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ହିଁ ଲୋକ ଜାଣିଛନ୍ତି, ଚିହ୍ନିଛନ୍ତି। ଆପଣ ଯେତେ ସିନେମା କରନ୍ତୁ ବଲିଉଡ଼ରେ, ହଲିଉଡ଼ରେ ଯେତେ ସିନେମା କରନ୍ତୁ, ଆମେ ଆପଣଙ୍କୁ ଚିହ୍ନିନୁ, ଆମେ ଆପଣଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ହିଁ ଚିହ୍ନିଥିଲୁ। ଆପଣଙ୍କର ଯେଉଁ ବଡ଼ପଣ ସେଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶୋଭା ପାଏ, ଆପଣଙ୍କ ପାଖରେ ନୁହଁ। ଆପଣ ଭାବୁଛନ୍ତି ଯେ ମୁଁ ଏମିତି କଲେ ଅମିତାଭ ବଚ୍ଚନ ସାଙ୍ଗେ ସମାନ ହେଇଯିବି, କେବେ ବି ଆପଣ ସମାନ ହେଇପାରିବେନି। କାରଣ କେବେ ଗୋଟେ ଭଲ କଳାକାରର ଏହା ଇଏ ନୁହଁ, ଗୋଟେ କଳାକାରର କାମ ହେଉଛି ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କ ଭଲ ମନ୍ଦରେ ଛିଡ଼ା ହେବା, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା। ଆପଣ ତ ଓଡ଼ିଆ ଇଣ୍ଡଷ୍ଟ୍ରି ବିରୁଦ୍ଧରେ ପୁରା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ ତିନି ଭାଗ କରିସାରିଲେଣି। ଆଉ ଆପଣ କେମିତି ନିଜକୁ ନିଜେ କହୁଛନ୍ତି ଆପଣ ଗୋଟେ ବଡ଼ କଳାକାର ବୋଲି? ମୁଁ ଆପଣଙ୍କୁ ମୋତେ ଲଜ୍ଜା ଲାଗୁଛି ଆପଣଙ୍କ ନାଁ ପାଟିରେ ଧରିବାକୁ।